ଶତ୍ରୁ କେତେ ମାରାତ୍ମକ, ମଣିଷ ବି ଏତେ ହୀନ ଚିନ୍ତା କେମିତି କରିପାରେ। ପୂର୍ବ ଶତ୍ରୁତା ପାଇଁ ମଣିଷ ଆଉ କାହା ଘରେ ନିଆଁ ଲଗାଇବାକୁ ପଛାଇଲାନି କେମିତି। ପୁରୀ ଜିଲ୍ଲା ଡେଲାଙ୍ଗ ଗୁଆଳିପଡ଼ା ପଞ୍ଚାୟତର ମାଛପଡ଼ା ଗାଁ ଚାହୁଁ ଚାହୁଁ ନିଆଁର ଆଙ୍କୁ ଚାଲିଗଲା ଏକୋଇଶ ବଖରା। ସବୁକିଛି ଏବେ ସର୍ବସ୍ୱାନ୍ତ। ଏଗାରଟି ପରିବାର ଏବେ ଦାଣ୍ଡରେ ଖୋଲା ଆକାଶ ତଳେ। ସୋମବାର ରାତିରେ ହାଲୁ ମହାନ୍ତି ଭାଗୀରଥୀ ସ୍ୱାଇଁଙ୍କ ମଧ୍ୟରେ ପୂର୍ବ କଥାକୁ ନେଇ ଝଗଡ଼ା ହେଲା, କଥା କଟାକଟି ହେଲା। ରାତି ଗୋଟାଏରେ ହାଲୁ ମହାନ୍ତିଙ୍କ ମୁଣ୍ଡକୁ ଇତ ଚଢ଼ିଗଲା। ସେ ଭାଗୀରଥୀଙ୍କ ଘରେ ନିଆଁ ଲଗାଇଦେଲେ। ଏକାଥରକେ ନିଆଁ ଏମିତି ମାଡ଼ିଲା ଯେ ଏଗାର ପରିବାରର ଏକୋଇଶ ବଖରା ଘର ଭସ୍ମ ହୋଇଗଲା। ଅଗ୍ନିଶମ ବିଭାଗର ପାଞ୍ଚ ଘଣ୍ଟା ଅକ୍ଲାନ୍ତ ପରିଶ୍ରମ ପରେ ବି ନିଆଁ ଆଗରେ ଯେ ଘର ଜଳାଇ ଦେଉଛନ୍ତି, କେମିତି ଏସବୁ ବନ୍ଦ ହେବ? ଯାହା ଆପଣଙ୍କ ମନକୁ ଆସୁଛି ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ବଦ୍ରାଗୀ ମଣିଷ।